ଲୋମତାପୁର ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ। ବନମାଳୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେବକନ୍ଧାନର ତାରିଣୀ ମନ୍ଦିର ଗର୍ଭଗୃହ ନିମନ୍ତେ ମଞ୍ଜୁର ହୋଇଥିବା 5 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ନଡ଼ିଆ ଭାଙ୍ଗି ଶୁଭ ଦେଇଛନ୍ତି ବିଧାୟକ ଶ୍ରୀ ପଡ଼ାଲ। ସେହିପରି ବନମାଳୀପୁର ଶିବ ମନ୍ଦିର ରାସ୍ତା ନିମନ୍ତେ ମଞ୍ଜୁର ହୋଇଥିବା 5 ଲକ୍ଷ ଟଙ୍କାର ପେବର ବ୍ଲକ ରାସ୍ତା ନିର୍ମାଣ ନିମନ୍ତେ ମଧ୍ୟ ମନ୍ଦିରର ପୂଜକଙ୍କୁ ପୂଜାର୍ଚ୍ଚନା ପରେ ଶୁଭ ଦେଇଥିଲେ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ। ଉମ୍ବେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉମ୍ବେଲ ଗ୍ରାମର SDC ପାଣ୍ଠିରେ ନିର୍ମାଣ ହେବାକୁ ଥିବା ଝାଙ୍କାର ଦେବତା ହୁଣ୍ଡିର ମଧ୍ୟ ବିଧାୟକ ଶୁଭ ଦେଇଥିଲେ। ବିଧାୟକଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷ ତାପସ ଚାଲାଣ, SDC ସଦସ୍ୟ ରାମଚନ୍ଦ୍ର ମାଝୀ, ସମାଜସେବୀ ମୁନା ଦଳପତି ଏଣ୍ଡ ଈଶ୍ୱର ଆହ୍ଲାଦ ସମିତି ସଭ୍ୟ ଜଗନ୍ନାଥ ହନ୍ତାଳ, ସରପଞ୍ଚ ଗରିଜାନୀ, AGPO ସୁକାନ୍ତ ପାଣିଗ୍ରାହୀ, କନିଷ୍ଠ ଯନ୍ତ୍ରୀ ସରୋଜେନା, PO ବୃନ୍ଦ, ଭଗବାନ ଖିଲ, ସୁବାସ ଖିଲ, ପୂର୍ବତନ ସମିତି ସଭ୍ୟ ରମେଶ ବିଷୋଇ, ଭଗବାନ ବିଷୋଇ, ମଧୁଖରା ପ୍ରୀତମ ଖିଲ, ସୀମା ପାତ୍ର, ନାଗେଶ ନାୟକ, ଦିଲୀପ ନାୟକ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ବିଧାୟକ ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସହ ଆଲୋଚନା କରିଥିଲେ ଏବଂ ମହିଳା ଗୋଷ୍ଠୀମାନେ ଜଳ ଯୋଗାଣ ନିମନ୍ତେ ଦାବି କରିବାରୁ 1,25,00,000 ଟଙ୍କା ବ୍ୟୟରେ ଏକ ମେଗା ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଅଛି ଲମତାପୁର ବ୍ଲକରେ, ଯାହାଦ୍ୱାରା ପ୍ରତ୍ୟେକ ପରିବାରକୁ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲମତାପୁରରୁ ରିପୋର୍ଟର ଦିଲୀପ ଖରାଙ୍କ ଓଡ଼ିଶା ଭିଜନ ଟିଭି।